ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ମଟନ୍ ବନେଇ ଯାଉଛି। ଦେଖ, ମୁଁ ପ୍ରେସର କୁକରରେ ତେଲ ଦେଇଦେଇଛି, ଗୁଜୁରାତି, ଅଳେଇଚ ଏବଂ ଡାଲଚିନି ଦେଇଦେଇଛି। ସେଟା ଫୁଟିଗଲା ପରେ ଟିକେ ପିଆଜ ପକାଇ ଦେଉଛି। ଦେଖନ୍ତୁ ପିଆଜ କେମିତି ପକାଇଲି। ତାପରେ ଦେଖନ୍ତୁ, ପିଆଜଟାକୁ ଟିକେ ଭଲ ଭାବରେ ଭାଜି ନେବା। ଭାଜି ନେଲା ପରେ ତାପରେ ଆମେ ଅଦା ରସୁଣର ପେଷ୍ଟ ପକାଇଦେବା। ଦେଖନ୍ତୁ କେମିତି ପକାଉଛି। ସେଟା ଭଲ କି କଷେଇବା। ପୁରା ଲାଲ ଲାଲ ହେଇକି ତେଲଟା ବାହାରି ସାରିଲା ପରେ, ଦେଖନ୍ତୁ ମୁଁ କଷୁଛି, ଆପଣ ଲକ୍ଷ୍ୟ କରନ୍ତୁ ମଟନଟା କେମିତି କଷେଇବେ। ଦେଖନ୍ତୁ, ମସଲା ଭଲକି କଷାଇବେ। ମଟନରେ ମସଲାଟା ଭଲକି କଷିଲେ ମଟନଟାର ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ୟା ପରେ ଆମେ କଣ କରିବା ନା ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ତାପରେ ମଟନ ମସଲାଟା ପକାଇବା। ମଟନ ମସଲା ପକାଇକି ଭଲ ଭାବରେ କଷିବା। ମଟନ ମସଲା ପକେଇକି କଷିବା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ମସଲାଟା ଭଲ ଭାବରେ କଷିବେ। କଷିଲା ପରେ ମଟନଟା ଆଡ଼୍ କରିବେ। ଦେଖନ୍ତୁ ମଟନ କେମିତି ମୁଁ ଆଡ଼୍ କଲି। ମଟନଟାକୁ ଆପଣ ଭଲ ଭାବରେ କଷିବେ, 45 ମିନିଟ୍ ପର୍ଯ୍ୟନ୍ତ କଷିବେ। ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଆଡ଼୍ କରିବେ। ଭଲ ଭାବରେ କଷି ସାରିଲା ପରେ ଯଦି ଲାଗିଯାଉଥିବ ମସଲା, ହାଲକା ଟିକେ ପାଣି ଦେଇଦେବେ। କଷିଲା ପରେ ତିନି ତିନି ଛଅ ପାଞ୍ଚ ଛଅଟା ଖଣ୍ଡେ ସିଟି ମାରିଦେବେ ଏବଂ ଗରମ ମସଲା ଦେଇକି, ଦେଖ ମଟନ ଏବେ ଆମର ପାଣି ଦେଇଦେବେ। ତାପରେ ପାଣି ଆଡ଼୍ କରିବେ। ମଟନ ହେଇଗଲାଣି କଷା। ଦେଖନ୍ତୁ, ହେଇଗଲାଣି ମଟନଟା। ଆପଣ ବର୍ତ୍ତମାନ ପାଣି ଢାଳିକି 4-5ଟା ସିଟି ଦେଇଦେବେ। ବର୍ତ୍ତମାନ ମଟନ ରେଡି। ଦେଖ।